ଭାରତ ସୁରକ୍ଷା ଜୀବନ ରକ୍ଷା। ପୁଣି ଏକ ବିଫଳ ଜାଫର କିଲ୍ ଲଗାତାର ପଏଣ୍ଟ ଚୂଡ଼ାବନ୍ଧ। ବର୍ତ୍ତମାନ ପୁରସ୍କାର ରାଶି କ୍ୟାନସେଲ। ଆରେ ପଇସା ରଖିଲେ ମାରୁନଥିଲେ, ଏବେ ପଇସା ନାହିଁ ମାରୁଛନ୍ତି। ୱାଓ ବଲି ଯା ପାଏ। ଲାଷ୍ଟ ତିନି ମିନିଟ, ଲାଷ୍ଟ ତିନି ମିନିଟ। ପାର୍ଶ୍ୱ ପରିବର୍ତ୍ତନ। ଜୟବନ୍ଦ ଅତି ସୁନ୍ଦର ପ୍ରଚେଷ୍ଟା ବିକ୍ରମ, କିନ୍ତୁ ବଲ୍ଟି ଆପଣଙ୍କ ଆଞ୍ଚଳିକ ଭାଷାରେ ଲେମ୍ବୁ ସୋଡ଼ା। ବିଫଳ ଜାଫର କି ବହୁତ ସମୟ ପରେ ଗୋଟେ ମୂଲ୍ୟବାନ ପାଏ ଭଞ୍ଜନଗର। ଦର୍ଶକ ବନ୍ଧୁ ହେଲମେଟ ପିନ୍ଧିଥିବ ରେ ଧନ, ହେଲମେଟ ପିନ୍ଧିଥିବ। ଅଧରାତି ପାଞ୍ଚରେ ଗାଡ଼ି ଚଲାଇବା ପୂର୍ବରୁ ହେଲମେଟ ପରିଧାନ କରନ୍ତୁ। ଧନ୍ୟବାଦ। ଏହି ମହାଶକ୍ତିଶାଳୀ ଦଳ ଗୁଳାବନ୍ଧ ବର୍ଷେସ ଭଞ୍ଜନଗର। ଆର୍କେ ଆନ୍ତର୍ ଜିଲ୍ଲା ଟୁର୍ଣ୍ଣାମେଣ୍ଟ ବଡ କମଳା, ଆପଣମାନଙ୍କୁ ସ୍ୱାଗତ। ସୁନ୍ଦର ଆକ୍ରମଣ ପାଇଁ ପ୍ରଚେଷ୍ଟା ବିଫଳ। ଲାଷ୍ଟ ଚାରି ମିନିଟ ରହିଲା, ଦଶ ମିନିଟ ପରିସମାପ୍ତି ହେବ। ନଅ ମିନିଟ ରହିଲା, ତୃତୀୟ ସେଟ୍ ପରିସମାପ୍ତି ହେବ। କିଙ୍ଗସ ଇଂଲଣ୍ଡ ତିନି ପଏଣ୍ଟ, କିଙ୍ଗ ଡବଲ ଏଣ୍ଡ ଦୁଇ ପଏଣ୍ଟ। ଘନ ଘନ ଆକ୍ରମଣ। ଆଜି ଦର୍ଶକ ମାନେ କହୁଛନ୍ତି ଆଜିର ଟିକେଟ ପଇସା ବାହାରିଗଲା। ପ୍ରବଳ ମାଟ ବୋଲି ଆଉଟ୍ଲାଏ ନାଇଁ। ଲାଞ୍ଚମ୍ୟାନ ଅଛନ୍ତି, କିଛି ବିଚଳିତ ହେବାର ନାହିଁ, ଲାଞ୍ଚମ୍ୟାନ ଅଛନ୍ତି।
ଦର୍ଶକ ଆର୍କେ ଆନ୍ତର୍ଜିଲ୍ଲା ଟୁର୍ଣ୍ଣାମେଣ୍ଟ ବରଗୁଡ଼ା ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ଭଞ୍ଜନଗର ସାତ ଗୋଳାବନ୍ଦ ଷୋହଳ ସର୍ଭିସ ଫ୍ରମ୍ ଭଞ୍ଜନଗର ଲିଟିଲି ପପୁ